ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱର ବିଭିନ୍ନ ଧର୍ମ ଓ ପନ୍ଥରେ ଈଶ୍ୱରଙ୍କୁ ପରମ ପିତା ବା ପୁରୁଷ ଭାବରେ ବିଶ୍ୱାସ ଓ ପୂଜନ କରାଯାଏ। ତେବେ ସନାତନ ହିନ୍ଦୁ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀଙ୍କୁ ସ୍ତ୍ରୀ ରୂପରେ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଏବଂ କଲ୍ୟାଣକାରିଣୀ, ସୃଷ୍ଟି ସମ୍ଭବା ମାତୃ ରୂପରେ ପୂଜିତା। ଆମ ଦେଶରେ ଶକ୍ତି ଉପାସନା ବୈଦିକ କାଳରୁ ପ୍ରଚଳିତ। ଋଗ୍ବେଦର ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏହି ବିଷୟରେ ବର୍ଣ୍ଣନା କରେ। ଋଗ୍ବେଦର ଦେବୀ ସୂକ୍ତ ଓ ଉଷା ସୂକ୍ତ ଏବଂ ସାମବେଦର ରାତ୍ରି ସୂକ୍ତରେ ଦେବୀ ପୂଜନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣରେ ସ୍ୱୟଂ ବ୍ରହ୍ମା ଦେବୀଙ୍କ ନବରୂପ ବିଷୟରେ ସୂଚାଇଛନ୍ତି। ସେଗୁଡ଼ିକ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଶିବପୁରାଣ ଅନ୍ତର୍ଗତ ରୁଦ୍ର ସଂହିତାର ପଞ୍ଚମ ଅଧ୍ୟାୟରେ ମଧ୍ୟ ଦେବୀ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଉଲ୍ଲେଖ ରହିଛି। ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମମ୍, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତଃ, ଉକ୍ତାନ୍ତେ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଦେବୀଙ୍କର ପ୍ରତ୍ୟେକ ରୂପଙ୍କର ଭିନ୍ନ ଭିନ୍ନ ଆୟୁଧ, ବାହନ, ମନ୍ତ୍ର ତଥା ନିର୍ଦ୍ଦିଷ୍ଟ ଗ୍ରହ ଉପରେ ପ୍ରଭାବ ରହିଛି। ଦିନ ଅନୁଯାୟୀ ଭିନ୍ନ ଭିନ୍ନ ଶସ୍ୟ ଦେବୀଙ୍କୁ ଲାଗି ହୁଏ। ସେହି ନବରୂପ ଏବଂ ତାଙ୍କର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଏଠାରେ ଆଲୋଚନା କରିବା। ଦ୍ୱିତୀୟ ଦିନ, ଦ୍ୱିତୀୟ ରୂପ। ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କ ଆରାଧନା କରାଯାଏ। ମଙ୍ଗଳ ଗ୍ରହ ମା ବ୍ରହ୍ମଚାରିଣୀଙ୍କ ନିୟନ୍ତ୍ରଣାଧୀନ ବୋଲି ବିଶ୍ୱାସ ରହିଛି। ମା ନଗ୍ନ ପାଦରେ ବିଚରଣ କରୁଥିବା ରୂପରେ ପୂଜା ପାଆନ୍ତି। ଦେବୀ ଦୁଇ ଭୁଜା, ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ମହାଦେବଙ୍କୁ ପତି ରୂପେ ପାଇବା ପାଇଁ ଦେବୀ ପାର୍ବତୀ କଠିନ ତପସ୍ୟା କରିଥିଲେ। ତାଙ୍କର ସେହି ରୂପକୁ ହିଁ ବ୍ରହ୍ମଚାରିଣୀ ଭାବେ ବିବେଚନା କରାଯାଏ। ପୁରାଣମାନଙ୍କରେ ବର୍ଣ୍ଣନା ରହିଛି ଯେ ସେ 1000 ବର୍ଷ କେବଳ ଫଳ ପୁଷ୍ପ ଆହାର କରି ସାଧନା କରିଥିଲେ। ଆଉ କେତେକ ପୁରାଣ ଅନୁସାରେ ସେ 3000 ବର୍ଷ କେବଳ ବିଲ୍ୱପତ୍ର ଗ୍ରହଣ କରି ତପସ୍ୟା କରିଥିଲେ ଏବଂ ପରେ ତାହା ମଧ୍ୟ ତ୍ୟାଗ କରିଦେଇଥିବାରୁ ତାଙ୍କୁ ଅପର୍ଣ୍ଣା ବୋଲି କୁହାଗଲା। ମା ଜ୍ଞାନ ଓ ବୁଦ୍ଧିର ଭଣ୍ଡାର। ଭକ୍ତକୁ ସୁଖ, ଶାନ୍ତି, ଯଶ, କୀର୍ତ୍ତି ପ୍ରଦାନ କରନ୍ତି ଏବଂ ମୋକ୍ଷର ମାର୍ଗ ପ୍ରଶସ୍ତ କରନ୍ତି। ଦ୍ୱିତୀୟ ଦିନ ତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଶାନ୍ତିର ପ୍ରତୀକ ନୀଳ ଏହି ଦିନର ବିଶେଷ ରଙ୍ଗ ଅଟେ। ନବରୂପଙ୍କ ସହିତ 9ଟି ଜଡ଼ିବୁଟି ଓ ବ୍ରତ ସମୟରେ ବିଶେଷ ସାମଗ୍ରୀମାନଙ୍କର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ନବରାତ୍ର ବ୍ରତ ପାଳନ ସମୟରେ ପ୍ରୟୋଗ କରାଯାଏ। ମା ବ୍ରହ୍ମଚାରିଣୀଙ୍କୁ କ୍ଷୀର ଦହି ଅର୍ପଣ କରାଯାଏ। ଦେବୀଙ୍କ ପୂଜନ ମନ୍ତ୍ର ହେଉଛି ଦଧାନାଙ୍କର ପଦ୍ମାଭ୍ୟାଂ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସିଦ୍ଧ ତୁମେଇ ବ୍ରହ୍ମଚାରିଣ୍ୟ ନୃତମା।